ଭାରତରେ କମେଡି ବନୁଛି ହେଡଲାଇନ୍ସ ଆଉ ହେଡଲାଇନ୍ସ ବନୁଛି କମେଡି। କାଁ ହେଲେ ଯେ ମୁଁ ଏନ୍ତା କହୁଛେ ସବେ ବୁଝିପାରୁଥିବେ। ସେ କେସ୍କି ନେଇକରି ସମୟ ରୈନା ଆଉ ରଣବୀର ଆଲାବାଦିଆର କେସ୍କି ନେଇକରି ଯେନ୍ତା କି ସେମାନେ କିଛି ବଡ଼ କ୍ରାଇମଟେ କରିଦେଲେ ବୋଲିକରି ପୁରା ପୁରା ଦେଶ ତାଙ୍କର ଏଗେନଷ୍ଟରେ ହେଇଯାଇଛି। କମେଡି ତ ଥିଲା ସେତିକି ଲେକିନ ଯେନ୍ ୱାର୍ଡ ଟାଇପ୍ ମାନେ ୟୁଜ୍ ମାନେ କରୁଛନ୍ତି ସେମାନେ ସେଟା ଗଲତ ଏକା। କାଁ ହେଲା ଯେ କି ମା ବାପାକେ ନେଇକରି ଗୋଟେ ଅଶ୍ଳୀଳ ଝୁକ୍ଟେ ମାରିଥିଲେ ସେମାନେ। ସେଥିର୍ଲାଗି ସେଟା ଗଲତ। ଓକେ ମାନୁଛୁ। କିନ୍ତୁ ସେମାନ୍କେ ଓପନଲି ଜାନ୍ ସେ ମାରିଦେବାର୍ ଧମକି ମାନେ ଦଉଛନ୍ ଲୋକମାନେ ଭିଡ଼ିଓ ମାନେ ବନେଇକରି କି ରଣବୀର ଅଲାବାଦିଆ ଆଉ ଆମ ସମୟ ରୈନା ଏମାନ୍କେ ଆମେ ମାରିଦେମୁ ବୋଲିକରି। ତାର ମତଲବ କାଣା? ଦେଶରେ କିଛି ରୁଲ୍ସ ରେଗୁଲେସନ୍ କିଛି ନାଇନ କେଁ। ଯିଏ ବି ଆସୁଛି ମୁଇଁ ତାକେ ମାରିଦେମି ବୋଲୁଛି, ଯିଏ ବି ଆସୁଛି ମୁଁ ସେ ତାକେ ମାରିଦେମି ବୋଲୁଛି। କାଣା ହଉଛି ଏଇଟା? ଡାର୍କ ଜୋକ୍ଟେ ମାରିଦେଲା ବୋଲିକରି ତାର ଏଗେନଷ୍ଟରେ ଏତେ କିଛି ଥମ୍ବନେଲ୍ ମାନେ ଲଗାଲ। କିନ୍ତୁ ବଡ଼ ବଡ଼ ମୁଦ୍ଦା ଯେନ୍ ଟାଇମ୍‌ରେ ଥିସି 2 ଦିନ ତ ଖାଲି ଥମ୍ବନେଲ୍ ମାନେ ଲଗାସ ଆଉ ଷ୍ଟାଟସ୍ ମାନେ ଲଗାସ ଆର୍ ଶୋ କରିଦେସ। ଯଦି ସବୁଦିନ ଏନ୍ତା ଆବାଜ ଉଠାତ ବୋଲେ ଆମର୍ ଦେଶ କେନ୍ ଲେଭେଲ୍‌କେ ଯାତା ଭାବି ଦେଖ। ବହୁତଟେ ମୁଦ୍ଦା ଅଛି ଆବାଜ ଉଠାବା ଲାଗି ଯେନ୍ତା କି ଦେଖ ଦେଶର ମୁଦ୍ରା ଧୀରେ ଧୀରେ ଖସି ଚାଲିଛି ସେଟା ଗୁଟେ। ଆଉ ଗୋଟେ ମଝିରେ ଏଇ ଅତୁଲ ସୁବାସ ବୋଲିକରି ଗୋଟେ ଭାଇଟେ ସୁସାଇଡ୍ କରିଥିଲା ସେଟା ଗୁଟେ। ନିଟ୍ ଏକ୍ଜାମ ପେପର ଲିକ୍, ବିପିଏସସି ଏକ୍ଜାମ ପେପର ଲିକ୍। 2024ର ରିପୋର୍ଟ ହିସାବେ ଇଣ୍ଡିଆ ୱାଜ୍ ଦ ଥାର୍ଡ ମୋଷ୍ଟ ପଲ୍ୟୁଟେଡ୍ କଣ୍ଟ୍ରି ଇନ୍ ଦ ୱାର୍ଲଡ। ଏଇଟା ବିଷୟରେ ତ କେବେ କିଛି କିଏ ଆୱାଜ ନି ଉଠାଲ। କାଁ ହେଲା ଯେ ଏୟାର ପଲ୍ୟୁସନ୍ ହଉଛି। ଭାରତରେ ଓମେନ୍ ସେଫ୍ଟିକେ ନେଇକରି କେବେ କିଏ ଆବାଜ ବେଶୀ ଉଠାସ କେଁ? ରେପ୍ ଗୁଟେ ହେଇଗଲା କି କାଣା ଗୁଟେ ହେଇଗଲା ଓମେନ୍ ସାଙ୍ଗେ ତ 2 ଦିନ କି 4 ଦିନ ଖାଲି ଥମ୍ବନେଲ୍ ଗୋଟେ ଧରବାର୍ ବୋଲବ ଆଉ ନାରା ଲଗେଇଯିବ ଜଷ୍ଟିସ୍ ଫର୍ ଦ୍ୟାଟ୍ ଗାର୍ଲ, ଜଷ୍ଟିସ୍ ଫର୍ ଦ୍ୟାଟ୍ ଗାର୍ଲ ବୋଲିକରି। ଆରେ ଆଜି ବି ରେପ୍ କ୍ରାଇମ୍ ଇଣ୍ଡିଆରେ ବହୁତ କମନ୍ ହେଇଗଲାନ। ଯାହାକେ ଦେଖ ଡେଲି ଡେଲି ହଉଛି ଉପରେ ଯେତେବେଲେ। 2021ର ରିପୋର୍ଟ ଅନୁସାରେ 31,677ଟା ରେପ୍ କେସ୍ ରେଜିଷ୍ଟର ହେଇଛି। ଆଉ ପର ଡେ ହିସାବରେ ନିଆଗଲେ 86ଟା ଗୋଟେ ଦିନେ ହେଇଛି। ବୋଲେ ଭାବି ଦେଖୁନ୍ ଓମେନ୍ ମାନେ ସେଫ୍ ଅଛନ୍ କେଁ? ଏଇ ବିଷୟରେ ବଡ଼ ମୁଦ୍ଦାଟେ ଏଇଟା। ତାର ବିଷୟରେ ଆବାଜ ଉଠାଅ। ମୋର୍ ଦେଶବାସୀ ଗୋଟେ ଅନୁରୋଧ ଯେନ୍ତା ଏଇ ମ୍ୟାଟରକେ ଆବାଜ ଉଠାଲ ହେନ୍ତା ସବୁ ମ୍ୟାଟରକେ ଆବାଜ ଉଠାଅ। କାଁ ହେଲା କି ଜବ୍ ତକ୍ କ୍ୱେଶ୍ଚନ୍ ନେଇ କରବ ଜବ୍ ତକ୍ ଆବାଜ ନେଇ ଉଠାବ ନା ସରକାର ତମର କିଛି ସମସ୍ୟାର ସମାଧାନ ନେଇ करे। ସେଥିର୍ଲାଗି ଏନ୍ତା ସଦାବେଲେ ଆବାଜ ଉଠାଉଁ। ଜୟ ଭାରତ, ଜୟ ସମ୍ବିଧାନ।